ଦର୍ଶକ ବନ୍ଧୁ ନମସ୍କାର। ଆଜି ଅନୁଜ ଅଙ୍କଲ ଦେବୀ ମାଙ୍କୁ ଗୁହାରି କରି କହୁଛି, ଦେବୀ ମା, କାହିଁକି ମୋ ପରିବାର ସହ ଏତେ ବଡ଼ ଖେଳ ଖେଳୁଛ? ଯଦି ରାମ ସହିତ ରୁହିର ବାହାଘର ହେଇଯାଏ ତାହେଲେ ମୋ ଝିଅର କ'ଣ ହବ? ମା, ତମେ ଯଦି ଏହି ସମୟରେ ମୋ ଝିଅକୁ ସାହା ନ ହବ ତାହେଲେ ମୋ ଝିଅର ଅବସ୍ଥା କ'ଣ ହବ? ମା, ତମେ ମୋ ଝିଅ ସହିତ ବହୁତ ଅନ୍ୟାୟ କରୁଛ। ମା, ସେମିତି କେବେ ବି ହବନି, ମୁଁ କେବେ ସେମିତି ହବାକୁ ହିଁ ଦେବିନି। ମୁଁ ନିଶ୍ଚୟ ଉଠିବି ଆଉ ସମସ୍ତଙ୍କୁ କହିଦେବି ଯେ ସତଟା କ'ଣ। ତାପରେ ଅନୁଜ ଅଙ୍କଲ ଉଠିବା ପାଇଁ ବହୁତ ଚେଷ୍ଟା କରିବେ, ହେଲେ ଏହି ସମୟରେ ଅନୁଜ ଅଙ୍କଲର କଥା ଶୁଣି ସେଠି ଆସି ପହଞ୍ଚିଯିବେ ରୁହି ଏବଂ ପୁଣି ଥରେ ସେ ଅକାମୀ ଇଞ୍ଜେକ୍ସନ ଦେଇଦେବେ ଓ କହିବେ, ବାବା କ'ଣ ହେଲା ତମର? ତମ ଝିଅକୁ କହ ବାପା, ତମର କ'ଣ ହେଇଛି? ତାପରେ ଅନୁଜ ଅଙ୍କଲର ବେକକୁ ଚିପି ଧରି ରୁହି ରାଗିକି କହିବ, ତୋର ବହୁତ ଇଚ୍ଛା ନା ସତ କହିବାକୁ? ହେଲେ ଦୁର୍ଭାଗ୍ୟବଶତଃ ତୋର ଏଇ ଇଚ୍ଛାଟା ବି ଶେଷ ଇଚ୍ଛା ହେଇକି ରହିଯିବ। ଏବେ ଚାହିଁଲେ ମୁଁ ତୋତେ ଏଠି ମାରିପାରିବି, ହେଲେ ନାଇଁ, ମୁଁ ବାସ୍ ଖାଲି ତୋତେ କଷ୍ଟରେ ଦେଖିବାକୁ ଚାହୁଁଛି। ଯେତିକି କଷ୍ଟ ମୋତେ ତୋ ଝିଅ ଦେଇଛି ନା, ତାର ଡବଲ କଷ୍ଟ ତମ ଦୁହିଁଙ୍କୁ ଭୋଗିବାକୁ ପଡ଼ିବ। ତୁ ଏବେ କ'ଣ ଭାବୁଛୁ ସେଇଟା ତୁ ଜାଣିପାରିବୁନି, କାରଣ ଏଇଟା ଗୋଟେ ଏମିତି ଇଞ୍ଜେକ୍ସନ ତୋ ବଡିକୁ ପୁରା ଅକାମୀ କରିଦେବ। ତେଣୁ ତୁ କିଛି ବି କରିବା ପୂର୍ବରୁ 100 ଥର ମୋ କଥା ଭାବିବାକୁ ପଡ଼ିବ, ମାଇ ଡିଅର ପାପା। ସାଙ୍ଗମାନେ, ଏପଟେ ଜାନକୀଙ୍କ ଆତ୍ମାକୁ ବହୁତ ମନ ଦୁଃଖ ହେଇଛି, ତେଣୁ ବାହାଘରର ମେହେନ୍ଦି ରକ୍ତରେ ପରିଣତ ହେଇଗଲା। ତାହେଲେ ସାଙ୍ଗମାନେ, ରୁହି କ'ଣ ତା ପ୍ଲାନରେ ସଫଳ ହେଇପାରିବ କି? ଆପଣଙ୍କ ମତାମତ କ'ଣ ରହିଛି କମେଣ୍ଟ କରି ନିଶ୍ଚୟ ଜଣେଇବେ।